ନାହିଁ ଲକ୍ଷ୍ମଣ। ମୋର ମୁଁ ତାଙ୍କୁ କହିବାକୁ ବଳ ଦେଇଛି ତୁ ଏଠାରେ କିଛି ଗୋଳମାଳ ନ କରି ତୁ ଏଠାରେ ଚାଲିଯାଅ। ବନ୍ଦୀ କରେ ସେ କଣ କ୍ଷତ୍ରିୟ ନୁହନ୍ତି? ଗୋପାଳ ମାନେ କେବେ କ୍ଷତ୍ରିୟ ହୁଅନ୍ତି ନାହିଁ। ସେମାନେ ଠେଙ୍ଗା ବାହୁନାରେ ମୁଁ ବି ଦେଖେ ତୁମେ କିପରି କ୍ଷତ୍ରିୟ। ପ୍ରସ୍ତୁତ ହୋଇଯାଅ।
ଦେଖିଲା ତ ବନ୍ଧୁ କିଏ କ୍ଷତ୍ରିୟ ଲକ୍ଷ୍ମଣ ସତରେ କଣ ତୁ ମୋ ସତୀମାନ ରଖିବୁ ନାହିଁ? ରଖିବେ କିନ୍ତୁ ତୋ ସ୍ୱାମୀକୁ ଧରି ପଳାଅ। ବାବା ଯେପରି ଜାଣନ୍ତି ତମ ଦୁଇଙ୍କ ଅବସ୍ଥା ଶୋଚନୀୟ ହେବ। ଶ୍ରୀ ଅବଦରେ ଫେରିଯିବାକୁ ହେବ ଚଣ୍ଡା ବାବା ସତୀ